ଗୋଟେ ଇଭେଣ୍ଟ ବିବିଆଇରେ ଆରେଞ୍ଜ କରାଇଥିଲି ଜାଣିବା ପାଇଁ ଆମର ଓଡ଼ିଶାର ବ୍ଲଗର୍ସ ଯେମିତିକି ଫୁଡ୍ ବ୍ଲଗର୍ସ ଅଛନ୍ତି ଇନ୍ଫ୍ଲୁଏନ୍ସର୍ସ ଅଛନ୍ତି କମେଡିଆନ୍ସ ଅଛନ୍ତି ଲାଇଫ୍ ଷ୍ଟାଇଲ୍ ବ୍ଲଗର୍ସ ଅଛନ୍ତି ତାଙ୍କମାନଙ୍କ ସହିତ ମୁଁ ଆକ୍ଚୁଆଲି ଗୋଟେ ଜନ୍ମଦିନ ପାଳୁଥିଲି ଯେଉଁଟାକି ଦେଶୀଭାଇ ସ୍ମୃତିଶ୍ରୀର ଆଣ୍ଡ ତା ସହିତ ଆମର ବହୁତ ଜଣ ଆସୋସିଏଟ୍ ଅଛନ୍ତି ମୁଁ ସବୁବେଳେ ଓମେନ୍ ଏଣ୍ଟରପ୍ରିନରସିପ୍କୁ ଆଗକୁ ବଢ଼ାଇବା ପାଇଁ ଚାହେଁ ତ ଆମେ ହୋମ୍ମେଡ୍ସରେ ସବୁ ଓମେନ୍ ମାନେ ଆମର ଯେଉଁମାନେ ଅଛନ୍ତି ସେମାନେ ଯେମିତି ଆଗକୁ ବଢ଼ନ୍ତୁ ଆଉ ଯେଉଁମାନେ କି ଅନ୍ୟ କେଉଁ ଆପ୍ଲିକେସନରେ ନିଜର ଖାଦ୍ୟକୁ ବିକ୍ରି କରିପାରୁନାହାନ୍ତି ସେମିତି ଆମେ ଗୋଟେ ଆପ୍ଲିକେସନ୍ ବନେଇଛୁ ତ ଆପ୍ଲିକେସନରେ ଆପଣ ଇଏ କରିପାରିବେ ହୋମ୍ମେଡ୍ସ ଆଣ୍ଡ ସେଇଟାର ମୁଁ ଚିଫ୍ ବ୍ରାଣ୍ଡିଂ ଅଫିସର ଅଛି ଆଜି ରିଭିଲ୍ କଲି ଆପଣମାନେ ମୋ ଦ୍ୱାରା ଟ୍ରେନ୍ ବି ହେଇପାରିବେ ଆଣ୍ଡ ଆମ ସହିତ ବହୁତ ଜଣ ଆସୋସିଏଟ୍ ଅଛନ୍ତି ଯେଉଁମାନେ ଓମେନ୍ ଏଣ୍ଟରପ୍ରିନର୍ସ ଯେମିତିକି ଆମର ସିପପ୍ ନିସର୍ଗ ମିଲ୍କ ମାଉନୀ ହେଲା ଲିତା ମ୍ୟାଡ଼ାମଙ୍କର ଆମର ଆଇସ୍କ୍ରିମ୍ ଅଛି ସମସ୍ତେ ଆମର ଓମେନ୍ ସୋ ଆପଣ ବି ଏମିତି ବଡ଼ ହେଇପାରିବେ ଆଣ୍ଡ ମୋର ସେଇଟା ହିଁ ଗୋଟେ ଲକ୍ଷ୍ୟ କି ଓଡ଼ିଶାର ଖାଦ୍ୟକୁ କେମିତି ଆଗକୁ ବଢ଼େଇବି ଆଉ ବଢ଼େଇଲା ପରେ ବି ମୋତେ ଏଇଟାକୁ ପ୍ୟାନ୍ ଇଣ୍ଡିଆ ନୁହେଁ ମୋତେ ପୁରା ୱାର୍ଲଡକୁ ଟଚ୍ କରିବାର ଅଛି ତାର ମୋର ଗୋଟେ ପ୍ରୟାସ ସେଇଟାକି ମୁଁ କିଛି ମୋର ପ୍ରଡକ୍ଟସ୍ ବି ଆଜି ଲଞ୍ଚ କରିଛି ଯେମିତିକି ଆମ୍ବୁଲ ବଡ଼ି ଆଚାର ଦହି ଲଙ୍କା ଆମର ଓଡ଼ିଆ ଘରର ବେସର ମସଲା ଲଙ୍କା ଜିରା ଲଙ୍କା ଗୁଣ୍ଡ ତ ଏଇସବୁ ଜିନିଷକୁ ମୁଁ ଆଗକୁ ବଢ଼େଇବା ପାଇଁ ଚାହୁଁଛି ଓଡ଼ିଶାକୁ ଆଗକୁ ନେବା ପାଇଁ ଚାହୁଁଛି ଆପଣମାନେ ବି ହେଲ୍ପ କରନ୍ତୁ ଆଗକୁ ବଢ଼େଇବା ପାଇଁ ଆଣ୍ଡ ସପୋର୍ଟ କରନ୍ତୁ ହେ ଗାଇଜ୍ ମୁଁ ନା ମାନସ ମିଶ୍ର ହୋମ୍ମେଡ୍ସର ଫାଉଣ୍ଡର ମୁଁ ଆଉ ଆମ ବ୍ରାଣ୍ଡ ହେଉଛି ଆପଣ ଯେତେବେଳେ ଘରୁ ଖାଇବା କାହା ଘରୁ ବି ଖାଇବା ନିଜେ ନିଜ ଘରେ ଖାଇପାରିବେ କି ଆପଣ ହଷ୍ଟେଲରେ ଅଛନ୍ତି ଡାକ୍ତରଖାନାରେ ଅଛନ୍ତି କେଉଁଠି ବି ଅଛନ୍ତି ଆପଣଙ୍କୁ ଘର ଖାଇବା ଦରକାର ଘର ଖାଇବା ଆଉ ହୋମ୍ମେଡ୍ ଫୁଡ୍ ଦରକାର ଆପଣ ଏଇଠୁ ଅର୍ଡର୍ କରିକି ଖାଇପାରିବେ ୱି ଆର୍ ନ୍ୟୁ ଇନ୍ ଭୁବନେଶ୍ୱର ଆଣ୍ଡ ୱିଲ୍ ରକ୍ ଇନ୍ ଭୁବନେଶ୍ୱର ନମସ୍କାର ମୋ ନାଁ ସ୍ମରଣିକା ମହାପାତ୍ର ମୁଁ ଫାଉଣ୍ଡର ମାଭନୀ ଡିଜାଇନ୍ସ ଆମେ ଓଡ଼ିଶା କ୍ରାଫ୍ଟସ୍କୁ ନେଇକି ହୋମ୍ ଡେକୋର ଆଉ ଅନ୍ୟାନ୍ୟ ଜିନିଷ ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ ଆଉ ଯାହାକୁ ସୁନ୍ଦର ସୁନ୍ଦର ଜିନିଷ ଦରକାର ଅଛି ନିଜ ଘର ସଜ୍ଜା ପାଇଁକି କି କାହାକୁ ଗିଫ୍ଟ ଦେବା ପାଇଁକି ଆପଣ ଆମ ୱେବସାଇଟ୍ରୁ ଆସିକି ନହେତୁ ଇନଷ୍ଟାଗ୍ରାମରେ ଅର୍ଡର ଦେଇପାରନ୍ତି ମୋ ନାଁ ହେଉଛି ଜ୍ୟୋତିର୍ମୟ ଲେଙ୍କା ମୁଁ ହେଉଛି ଫାଉଣ୍ଡର ଆଣ୍ଡ ସିଇଓ ଫର ନିସର୍ଗ ବ୍ଲିସ୍ ପ୍ରାଇଭେଟ ଲିମିଟେଡ୍ ଆମେ ଭେରି ପ୍ରାଉଡଲି କହୁଛୁ କି ଆମେ ଇଣ୍ଡିଆର ୱାନ୍ ଅଫ୍ ଦ ଫର୍ଷ୍ଟ କମ୍ପାନୀ ଯିଏ ଡିଜିଜ୍ ଫ୍ରି ଆଉ ୱିଥ୍ ଅ ଜିରୋ ଆଡଲ୍ଟ୍ରେସନ୍ ଆଉ କମ୍ପ୍ଲିଟଲି ନ୍ୟାଚୁରାଲି ଷ୍ଟାଣ୍ଡାର୍ଡାଇଜ୍ ପ୍ରଡକ୍ଟକୁ ଆମେ ପ୍ରମୋଟ କରୁଛୁ ଆମ ପ୍ରଡକ୍ଟଟା ହେଉଛି ଯେଉଁଟା ପ୍ରତି ଘରେ ପ୍ରତି ଏଜ୍ ଜେନେରେସନରେ ଯେଉଁଟା ଦରକାର ଥାଏ ସେଇଟା ହେଉଛି ଗୋଟେ ମିଲ୍କ ୱିଥ୍ ପ୍ୟୁରିଟି ଆଉ ବାକି ଇଣ୍ଟିଗ୍ରେଟେଡ୍ ଆଗ୍ରୋ ବେସ୍ ପ୍ରଡକ୍ଟ ଉପରେ ଆମେ ଫୋକସ୍ କରୁଛୁ ପ୍ରଡକ୍ଟ ନାଁ ହେଉଛି ମୋ ମିଲ୍କ ଆମେ ଭେରି ପ୍ରାଉଡଲି କହୁଛୁ କି ଆମେ ଓଡ଼ିଶାର ଫର୍ଷ୍ଟ ଏ ଟୁ ସର୍ଟିଫାଏଡ୍ ମିଲ୍କ ଏ ଟୁ ସର୍ଟିଫିକେସନ୍ ହେଉଛି ଯେଉଁଟା ଆମକୁ କିଛିଟା କ୍ରିଟିକାଲ୍ ଡିଜିଜ୍ ଡାଇବେଟିସ୍ ହେଇଗଲେ କାହାଠାରୁ ଆମକୁ ସୁରକ୍ଷା କରେ ଆଉ ଆମ ମିଲ୍କଟା ଆପଣ ଦେଖିପାରିବେ କି ମୋ ବ୍ଲିସ୍ ଆପ୍ରେ ବି ପାଇପାରିବେ କିମ୍ବା ଆମର ଏଥିରେ କଣ୍ଟାକ୍ଟ ଡିଟେଲ୍ସ ବି ରହୁଛି ଆପଣ ଆମର ସୋସିଆଲ ମିଡ଼ିଆ ପେଜ୍ ନିସର୍ଗ ବ୍ଲିସ୍କୁ ବି ଭିଜିଟ୍ କରିପାରିବେ ଆଉ ଆପଣ ଟ୍ରାଏ କରନ୍ତୁ ଡେଫିନେଟ୍ଲି ୟୁ ଲାଇକ୍ ଇଟ୍ ଆଣ୍ଡ ଏଇଟା ଓଡ଼ିଶା ବେସ୍ ପ୍ରଡକ୍ଟ ଆମେ ଓଡ଼ିଶାର ଇଣ୍ଡିଜିନିୟସ୍ କିମ୍ବା ଦେଶୀ ବ୍ରିଡ଼୍କୁ କେମିତି ଆମେ ପ୍ରମୋଟ୍ କରିବୁ ଦ୍ୟାଟ୍ସ ୱାଟ୍ ୱି ଆର୍ ଏମିଂ ଫର୍